इस वीडियो को लाइक करें, हमारे चैनल को सब्सक्राइब कर बेल आइकन ज़रूर प्रेस करें हमारी न्यू वीडियो सबसे पहले देखने के लिए। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଭାରତ ସରକାରଙ୍କ ଦ୍ୱାରା ପ୍ରଚଳିତ ଦୀକ୍ଷା ଆପ୍ ବିଷୟରେ, ଯେଉଁଥିରେ ଛାତ୍ରଛାତ୍ରୀମାନେ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ିପାରିବେ ଓ ଶିକ୍ଷକ ଭାଇ ଭଉଣୀମାନେ ଅନଲାଇନ୍ ମାଧ୍ୟମରେ ଶିକ୍ଷାଦାନ ଦେଇପାରିବେ। ପ୍ରଥମେ ନିଜ ଫୋନରେ ପ୍ଲେ ଷ୍ଟୋର୍ ଓପନ୍ କରନ୍ତୁ। ପ୍ଲେ ଷ୍ଟୋର୍ ଓପନ୍ କଲା ପରେ ଉପରେ ଦେଖନ୍ତୁ ଲେଖା ହୋଇଛି "Search for application and game"। ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଟାଇପ୍ କରିବେ ଦୀକ୍ଷା app, DIKSHA space APP। ଦୀକ୍ଷା ଆପ୍ ସର୍ଚ୍ଚ କଲା ପରେ ସର୍ଚ୍ଚ କରିବେ। ଦେଖନ୍ତୁ, ଆସିଗଲା ଦୀକ୍ଷା ଆପ୍। ସିମ୍ବଲ୍ ବି ଦେଖିଥାନ୍ତୁ। ତାପରେ ତାକୁ ଇନଷ୍ଟଲ୍ କରିବେ। ଦୀକ୍ଷା ଆପ୍ ଇନଷ୍ଟଲ୍ କଲା ପରେ ଓପନ୍ କରିବେ। ଓପନ୍ କଲା ପରେ ଆପଣ ନିଜ ଭାଷା ଯାହା ଥିବ ଆପଣ ଚୁଜ୍ କରିବେ। ହିନ୍ଦୀ ଅଛି, ଇଂଲିଶ ଅଛି, ଓଡ଼ିଆ ମଧ୍ୟ ଅଛି। ଆମେ ବର୍ତ୍ତମାନ ଇଂଲିଶ ଉପରେ ଚୁଜ୍ କରିବା। କଣ୍ଟିନ୍ୟୁ। ଆପଣ ଯଦି ଟିଚର୍ ହୋଇଥିବେ, ଟିଚର୍ ଉପରେ କ୍ଲିକ୍ କରିବେ। ଷ୍ଟୁଡେଣ୍ଟ ହୋଇଥିବେ, ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିବେ। ଯଦି ଅଦର ହୋଇଥିବେ, ଅଦର ମଧ୍ୟ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ଷ୍ଟୁଡେଣ୍ଟ ଉପରେ ଆମେ କ୍ଲିକ୍ କରିବା। ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କଲା ପରେ ଆମର ଆସିବ ତଳକୁ, ଦେଖନ୍ତୁ, ସିଲେକ୍ଟ ବୋର୍ଡ଼। ଆମେ ନିଜ ନିଜ ବୋର୍ଡ଼ ସିଲେକ୍ଟ କରିବା। ଯଦି ଆମେ ସିବିଏସ୍ଇ ବହି ପଢ଼ିବାକୁ ଚାହୁଁଛନ୍ତି, ତେବେ ସିବିଏସ୍ଇ ଉପରେ କ୍ଲିକ୍ କରିବା, ନହେଲେ ଆମର ନିଜର ଷ୍ଟେଟ୍ ଉପରେ କ୍ଲିକ୍ କରିବା। ଯିଏ ଯେଉଁ ଷ୍ଟେଟ୍ରେ ଅଛନ୍ତି, ସେଇ ଷ୍ଟେଟ୍ ଉପରେ କ୍ଲିକ୍ କରିବେ, ଯେଉଁ ଷ୍ଟେଟ୍ର ବହି ପଢ଼ିବାକୁ ଚାହୁଁଛନ୍ତି। ବର୍ତ୍ତମାନ ଆମେ ଓଡ଼ିଶା ଷ୍ଟେଟ୍ ଉପରେ କ୍ଲିକ୍ କରିବା। ତାପରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମର ଆସିବ ସିଲେକ୍ଟ ମିଡ଼ିୟମ୍। ଆମେ କେଉଁ ମିଡ଼ିୟମରେ ପାଠ ପଢ଼ିବାକୁ ଚାହୁଁଛନ୍ତି। ଇଂଲିଶ ଅଛି, ହିନ୍ଦୀ ଅଛି, ଓଡ଼ିଆ ଅଛି, ସାଂସ୍କ୍ରିଟ ଅଛି, ଉର୍ଦ୍ଦୁ ଅଛି। ଆମେ ବର୍ତ୍ତମାନ ଓଡ଼ିଆ ମିଡ଼ିୟମ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବା। ଏହାପରେ ଆପଣଙ୍କର ଆସିବ ସିଲେକ୍ଟ କ୍ଲାସ୍। ଏଠି ପ୍ରଥମରୁ ଦଶମ ସବୁ କ୍ଲାସ୍ ଅଛି। ଯେଉଁ କ୍ଲାସ୍ ପଢ଼ିବାକୁ ଚାହୁଁଛନ୍ତି, ତାକୁ ସିଲେକ୍ଟ କରିବେ। ମୁଁ ବର୍ତ୍ତମାନ ଅଷ୍ଟମ, ନବମ, ଦଶମ ତିନୋଟି କ୍ଲାସ୍ ସିଲେକ୍ଟ କଲି। ତାପରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ କଣ୍ଟିନ୍ୟୁ। ଦେଖନ୍ତୁ, ଅଷ୍ଟମ ଶ୍ରେଣୀର ବହି ଆସିଗଲା। ତାପରେ ସାଇଟ୍ ଉପରେ କ୍ଲିକ୍ କଲେ ନବମ ଶ୍ରେଣୀର ବି ବହି ଆସିଯାଉଛି। ତାପରେ ସାଇଟ୍ ଉପରେ କ୍ଲିକ୍ କଲେ ଦଶମ ଶ୍ରେଣୀର ବି ବହି ଆସିଯାଉଛି। ବର୍ତ୍ତମାନ ଦଶମ ଶ୍ରେଣୀର ସବୁ ବହି ଆସିଯାଇଛି। ଯେଉଁ ବହି ପଢ଼ିବାକୁ ଚାହୁଁଛନ୍ତି, ତା ଉପରେ କ୍ଲିକ୍ କଲେ ଆପଣଙ୍କର ବିଷୟ ସବୁ ଆସିବ। ଦେଖନ୍ତୁ, ଏଇଠି ସବୁ ବହି ଅଛି: ଇତିହାସ ଓ ରାଜନୀତି ବିଜ୍ଞାନ, ଜୀବ ବିଜ୍ଞାନ, ଭୂଗୋଳ ଓ ଅର୍ଥନୀତି, ଭୌତିକ ବିଜ୍ଞାନ, ବୀଜଗଣିତ, ମାଧ୍ୟମିକ ଜ୍ୟାମିତି, ସବୁ ବହି ଅଛି। ବର୍ତ୍ତମାନ ଇତିହାସ ଓ ରାଜନୀତି ବିଜ୍ଞାନ ଉପରେ ମୁଁ କ୍ଲିକ୍ କରୁଛି। ଦେଖନ୍ତୁ, ଇତିହାସର ସବୁ ବିଷୟ ଅଛି: ଗାନ୍ଧୀ ପିରିୟଡ଼ ପାର୍ଟ 1, ଗାନ୍ଧୀ ପିରିୟଡ଼ ପାର୍ଟ 2। ବର୍ତ୍ତମାନ ଭିଡ଼ିଓ ବି ସାଇଡ଼୍ରେ ଅଛି। ଆମେ ଭିଡ଼ିଓ ଉପରେ କ୍ଲିକ୍ କଲେ ଭିଡ଼ିଓ ବି ମଧ୍ୟ ଆସିବ। ଭିଡ଼ିଓ ମାଧ୍ୟମରେ ଆମେ ପାଠ ପଢ଼ିପାରିବା। ଭାରତୀୟ ଜାତୀୟ ଆନ୍ଦୋଳନ ଓ ଗାନ୍ଧୀ ଯୁଗ। ପୃଥିବୀ ଇତିହାସରେ ମହାତ୍ମା ଗାନ୍ଧୀ ଆମ ଜାତିର ପିତା। ସେହିପରି ଦେଖନ୍ତୁ, ଏଇଠି ଡାଉନଲୋଡ଼୍ କରିପାରିବେ, ସାଙ୍ଗମାନଙ୍କ ସହିତ ସେୟାର ବି କରିପାରିବେ। ଏହାପରେ ସାଇଡ଼୍ରେ ଡକୁମେଣ୍ଟ ଅଛି। ଡକୁମେଣ୍ଟ ବି ଚାହିଁଲେ ଡାଉନଲୋଡ଼୍ କରିପାରିବେ, ବହି ଆସିବ। ଏହି ଆପ୍ରେ ଆଉ ଏକ ସୁବିଧା ମଧ୍ୟ ଅଛି। ଦେଖନ୍ତୁ, ତଳେ ସ୍କାନ୍ କରିବା ପାଇଁ ଗୋଟେ ବାରକୋଡ଼୍ ଦେଇଛି। ବର୍ତ୍ତମାନ ଯେଉଁ ନୂଆ ବହି ଆସୁଛି, ସେଥିରେ ସବୁ ବିଷୟରେ ବାରକୋଡ଼୍ ଅଛି। ବର୍ତ୍ତମାନ ସେଇ ବାରକୋଡ଼୍ ଉପରେ କ୍ଲିକ୍ କଲେ ଦେଖିବେ ଆସୁଛି, କ୍ୟାମେରା ଆସୁଛି। ତାପରେ ଆଲାଉ କରିବେ। ଏବେ ପଞ୍ଚମ ଶ୍ରେଣୀର ପରିବେଶର ନୂଆ ବହି ଅଛି ମୋ ପାଖରେ। ଦେଖନ୍ତୁ, ଏଇଟି ହେଲା ବାରକୋଡ଼୍। ଏଇ ବାରକୋଡ଼୍ ଉପରେ ସ୍କାନ୍ କରିବେ। କ୍ୟାମେରାଟି ବାରକୋଡ଼୍ ପାଖକୁ ନେଲେ ଅଟୋମେଟିକ୍ ସ୍କାନ୍ ହୋଇଯିବ। ଏହାପରେ ସବୁ ବିଷୟ ଆସିଯିବ। ଦେଖନ୍ତୁ, ପ୍ରାଥମିକ ଚିକିତ୍ସା, ଜଳ ସମ୍ପଦ, ଏହିପରି ତଳୁ ତଳ ସବୁ ବିଷୟ ଅଛି। ସେହିପରି ଆପଣ ଯଦି ସିବିଏସ୍ଇ ବହି ଏଇ ଆପ୍ରେ ପଢ଼ିବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ୟୁଜର୍ ଆଣ୍ଡ ଗ୍ରୁପ୍ସ ଲେଖା ହେଇଥିବ, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଲେଖା ହେଇଥିବ କ୍ରିଏଟ୍ ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏହିପରି ଏକ ଫର୍ମ ଆସିବ। ଷ୍ଟୁଡେଣ୍ଟ, ଟିଚର୍, ଅଦର ତିନୋଟି ଅପସନ୍ ଅଛି। ଆପଣ ଯାହା ହୋଇଥିବେ, ତାରି ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରାହେଇଛି। ନେମ୍, ଜଣଙ୍କ ଷ୍ଟୁଡେଣ୍ଟଙ୍କ ନେମ୍ ଲେଖା ହେବ। ବର୍ତ୍ତମାନ ମୁଁ ଲେଖିଦେଉଛି ଗୋଟେ ଷ୍ଟୁଡେଣ୍ଟ ନେମ୍, ପ୍ରୀତିନନ୍ଦା ଉପାଧ୍ୟାୟ। ବୋର୍ଡ଼, ଆପଣ ଯଦି ସିବିଏସ୍ଇ ବହି ଖୋଜୁଛନ୍ତି, ତେବେ ସିବିଏସ୍ଇ ଉପରେ କ୍ଲିକ୍ କରିବେ। ଏହାପରେ ଲେଖା ହୋଇଛି ମିଡ଼ିୟମ୍ ଅଫ୍ ଇନଷ୍ଟ୍ରକ୍ସନ୍। ଆପଣ କେଉଁ ମିଡ଼ିୟମ୍ରେ ପଢ଼ିବାକୁ ଚାହୁଁଛନ୍ତି? ଇଂଲିଶ, ହିନ୍ଦୀ, ସାଂସ୍କ୍ରିଟ, ଉର୍ଦ୍ଦୁ। ବର୍ତ୍ତମାନ ଆମେ ଇଂଲିଶ ଉପରେ କ୍ଲିକ୍ କରିବା। କ୍ଲାସ୍, କେଉଁ କ୍ଲାସ୍ ଉପରେ ପଢ଼ିବାକୁ ଚାହୁଁଛନ୍ତି? ପ୍ରଥମ, ଦ୍ୱିତୀୟଠୁ ଅଛି, କ୍ଲାସ୍ 12 ପର୍ଯ୍ୟନ୍ତ ଅଛି। ଆପଣ ଯେଉଁ କ୍ଲାସ୍ ପଢ଼ିବାକୁ ଚାହୁଁଛନ୍ତି, ତାରି ଉପରେ କ୍ଲିକ୍ କରିବେ। ମୁଁ ପ୍ରଥମ ଶ୍ରେଣୀ ଉପରେ କ୍ଲିକ୍ କରୁଛି। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଉପରେ କ୍ଲିକ୍ କରୁଛି। ସବମିଟ୍। କେଉଁ ସବଜେକ୍ଟ ଉପରେ ପଢ଼ିବାକୁ ଚାହୁଁଛନ୍ତି? ଇଂଲିଶ, ହିନ୍ଦୀ, ସବୁ ସବଜେକ୍ଟ ଅଛି। ଆପଣ ଯେଉଁ ସବଜେକ୍ଟ ପଢ଼ିବାକୁ ଚାହୁଁଛନ୍ତି, ତା ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ମୁଁ ମ୍ୟାଥମେଟିକ୍ସ ଉପରେ କ୍ଲିକ୍ କରୁଛି। ସବମିଟ୍, ସେଭ୍। ଦେଖନ୍ତୁ, କ୍ଲାସ୍ 1, 2, 3, 4, 5ର ମ୍ୟାଥମେଟିକ୍ସ ବହି ଆସିଯାଇଛି। କ୍ଲାସ୍ 1ର ମ୍ୟାଥମେଟିକ୍ସ ବହି, 2ର ମ୍ୟାଥମେଟିକ୍ସ ବହି, 3ର ମ୍ୟାଥମେଟିକ୍ସ ବହି, ଏହିପରି ସିବିଏସ୍ଇ ବହି ବି ଆସିବ, ଭିଡ଼ିଓ ବି ଆସିବ। ଆପଣ ଭିଡ଼ିଓ ମାଧ୍ୟମରେ ବି ପଢ଼ିପାରିବେ।